ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଆମ୍ବ ଖଟା କରିକି ଦେଖେଇବି। ଦେଖନ୍ତୁ, ମୁଁ 2ଟା ଆମ୍ବ ନେଇଯାଇଛି ଭଲସେ କାଟିକି, କିଛି କଞ୍ଚା ଲଙ୍କା 2ଟା, କିଛି ଭେସୁଙ୍ଗା ପତ୍ର ନେଇଯାଇଛି। ଗୋଟେ କଢ଼େଇ ବସାଇ ଦେଇଛି ପ୍ୟାନ୍ ଉପରେ। ଦେଖନ୍ତୁ, କଢ଼େଇଟି ଗରମ ହେବାକୁ ଛାଡ଼ିଦେଲି। କଢ଼େଇ ଗରମ ହେଇଗଲାଣି। ମୁଁ ତା ଦେହରେ 2ରୁ 3 ଚାମଚ ତେଲ ପକାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ହିଁ ପକାଇବେ। ତା ଦେହରେ ମୁଁ 3ଟି ଶୁଖିଲା ଲଙ୍କା ପକାଇଛି, କିଛି ଫୁଟଣ, ପଞ୍ଚ ଫୁଟଣ ପକାଇଛି। ତାକୁ ଆମେ ଭଲସେ ଭାଜିଦେବା। ତାପରେ 2ଟା 3ଟା କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ନିହାତି ଦେବେ, ଖଟାର ଟେଷ୍ଟ ଭଲ ଆସିବ। ଆଉ ତା ସହିତ ଟିକେ ହେଙ୍ଗୁ ଦେବେ। ହେଙ୍ଗୁ ଦେଲେ ଆମ ଖଟାଟି ବହୁତ ସୁନ୍ଦର ଲାଗିବ। ତାପରେ ମୁଁ ନେଇଥିବା ଭେସୁଙ୍ଗା ପତ୍ର ତା ଦେହରେ ପକାଇ ଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଆମେ କାଟିକି ରଖିଥିବା ଆମ୍ବକୁ ତା ଦେହରେ ପକାଇଦେବା। ଏମିତି ପକାଇଲେ, ଆମ୍ବକୁ କାଟିକି ତା ଦେହରେ ଭାଜିବା ଦ୍ୱାରା ଆମ୍ବ ଖଟାଟି ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ଦେଉଛି। ଏମିତି ଗୋଳେଇକି ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ 1 ସ୍ପୁନ୍ର ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପକାଇବେ। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି ଏବେ। ଦେଖନ୍ତୁ, ଆପଣ ଆମ୍ବ ଖଟା କଲାବେଳେ ଏସବୁ ନିହାତି କରିବେ ଆଗ। ଏମିତି କଲେ ଖଟାଟି ବହୁତ ଟେଷ୍ଟ ଆସିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଘରେ ବନାନ୍ତୁ ଆଉ କୁହନ୍ତୁ ମୋତେ କେମିତି ଲାଗିଲା ମୋ ରେସିପି। ଦେଖନ୍ତୁ, ମୁଁ ଗୋଳେଇ ସାରିଲା ପରେ ମୁଁ ତାକୁ ଢାଙ୍କି ଦେଉଛି। ଏମିତି 5 ମିନିଟ୍ ନିହାତି ଭାଜିବି ଢାଙ୍କିକି। ତ ଭାଜିବା ଦ୍ୱାରା ଖଟାଟି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ମୁଁ ଭାଜିଛି। ତା'ର କଲର୍ ଦେଖନ୍ତୁ, ଚେଞ୍ଜ ହେଇ ଆସିଲାଣି। ଆଉ କିଛି ସମୟ ଆମେ ତାକୁ ଭାଜିବା। ଭାଜିଲେ ଖଟାଟି ବହୁତ ଟେଷ୍ଟ ଲାଗିବ। ମୁଁ ତାକୁ ଢାଙ୍କିଦେଲି। ଦେଖନ୍ତୁ, ମୁଁ ଭାଜିଦେଲି ଯେତିକି ଭାଜିବା କଥା ଥିଲା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଖଟାଟି। ଆପଣ ବି ଏମିତି ଥରେ ଘରେ ବନେଇକି ଖାଆନ୍ତୁ। ଏବେ ଆମ୍ବଟି ମୁଁ ଭାଜି ଦେଇଛି। ତା ଦେହରେ କିଛି ମୁଁ ଗୋଟେ ଛୋଟ ବାଉଲରେ ପାଣି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୋତେ ବହୁତ କମ୍, ମତଲବ ମୋତେ ବହୁତ କମ୍ ଝୋଳ ଦରକାର, ତ ସେଥିପାଇଁ ମୁଁ ଅଳ୍ପ ପାଣି ନେଇଛି। ଆପଣ ଯଦି ଅଧିକା ଝୋଳ ଚାହିଁବେ ତ ଅଧିକା ପାଣି ନେଇପାରିବେ। ଦେଖନ୍ତୁ, ମୁଁ ପାଣି ପକାଇଦେଲି। ତ ପାଣି ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ ଖଟାଟି। ତାପରେ ମୁଁ ଯେଉଁ ଛୋଟ ବାଉଲରେ ପାଣି ନେଇଥିଲି, ତା ସେଇ ବାଉଲର ଅଧା ଗିନା ଚିନି ନେଇଛି, ମୁଁ ତା ଦେହରେ ପକାଇଛି। ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ସେତିକି ଅନୁସାରେ ଦେଖିକି ଆପଣଙ୍କୁ ଯେତିକି ମିଠା ଦରକାର ସେତିକି କରିବେ। ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ଆଉ ଥରେ ଗୋଳେଇ ଦେଇକି ଦେଖନ୍ତୁ, ଏଥିରେ ଚିନି ପକାଇଲା ପରେ ଗୋଳେଇକି ତାପରେ ଢାଙ୍କି ଦେବେ। ଢାଙ୍କିଦେଲେ ଖଟାଟି ତା ଦେହରେ ବହୁତ ଭଲ ହେବ। ଆପଣ ଦେଖନ୍ତୁ, ମୁଁ ଭଲସେ ଭାଜି ଦେଇଛି। ତ ତାକୁ ଏବେ ମୁଁ ଢାଙ୍କି ଦେଉଛି। ଢାଙ୍କିଲା ଖଟାଟି ବହୁତ କମ୍ ଟାଇମ୍ରେ ସିଝିଯିବ। ଦେଖନ୍ତୁ, ମୋ ଖଟା ସିଝିକି ବହୁତ ଭଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି। ଦେଖନ୍ତୁ, ଖଟା ଫୁଟିଗଲାଣି। ହଁ, ଦେଖନ୍ତୁ, ବହୁତ ଥିକ୍ ହେଇଯାଇଛି। ଯେତିକି ମାନେ ମୋତେ ଦରକାର ଥିଲା, ମୁଁ ସେତିକି କଲି। ତ ଆପଣଙ୍କୁ ଯଦି ଅଧିକା ପାଣି ଦରକାର, ତ ଆପଣ ଅଧିକ ପାଣି ମିଶାଇ ପାରିବେ। ଏବେ ମୋର ଖଟା ହେଇଗଲାଣି। ମୁଁ ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିକି ହିଁ ଜିରା ଲଙ୍କା ଗୁଣ୍ଡ ଦେବେ। ମୁଁ ଜିରା ଲଙ୍କା ଗୁଣ୍ଡ ରଖିଥିଲି, ତ ଗ୍ୟାସ୍ ବନ୍ଦ କରିକି ମୁଁ ଜିରା ଲଙ୍କା ଗୁଣ୍ଡ ତା ଦେହରେ ଆଡ଼୍ କରି ଗୋଳେଇ ଦେଇଛି। ଦେଖନ୍ତୁ, ମୋର ବ୍ଲଗ୍ରେ ମୁଁ ଆମ୍ବ ଖଟା ବନେଇଲି। ଆପଣ ଥରେ ଘରେ ବନାନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ କି କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣଙ୍କୁ କେମିତି ଲାଗିଲା। ତ ମୋର ନୂଆ ଚ୍ୟାନେଲ୍, ତ ମୋତେ thank you for watching.